ଥରାଇଲାଣି ଝଡ଼, ପୁଣି ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ଶୀତ। 15 ଡିଗ୍ରୀ ତଳେ 19 ସହର ସୁନ୍ଦରଗଡ଼ ଜିଲ୍ଲା କିରେଇଠାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 10 ଡିଗ୍ରୀ, ଶିମିଳିପାଳରେ 10, ଦାରିଙ୍ଗବାଡ଼ିରେ ଓ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀ ସମେତ ଚକାପାଦ, ଟିକାବାଲି, ଖଜୁରୀପଡ଼ା, ଫିରିଙ୍ଗିଆ, ବେଲଘର, ତୁମୁଡ଼ିବନ୍ଧ ଓ ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଅଧିକ ଅନୁଭୂତ ହେଉଛି। ରାତିରେ ଶୀତ ଅଧିକ ଅନୁଭୂତ ହେବା ସହ କୁହୁଡ଼ି ଆଚ୍ଛାଦିତ କରି ସାରା ଜିଲ୍ଲାକୁ ରଖୁଛି। ଟ୍ୱିନ୍ ସିଟିରେ ମଧ୍ୟ 15 ଡିଗ୍ରୀ ତଳକୁ ଖସିଛି ପାରଦ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ତଳକୁ ଖସିବ ରାତି ତାପମାତ୍ରା ଏବଂ ଆସନ୍ତା 4-5 ଦିନ ମଧ୍ୟରେ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ, ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତକାଲି ନଅଣାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜି ଅଧିକ ଥଣ୍ଡା ହେଉଥିବାରୁ ତାପମାତ୍ରା ଖସିଥିବାର ଅନୁମାନ କରାଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳ ଏବଂ ସନ୍ଧ୍ୟାରେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ଲୋକମାନେ ବସି ରହୁଛନ୍ତି। ଅଧିକ ସୂଚନା ପାଇଁ କିଚିଙ୍ଗରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। କରଞ୍ଜିଆ ଆମ ରିପୋର୍ଟର ସରୋଜ, କିଭଳି ଭାବରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ଏବଂ ଲୋକମାନେ ଶୀତକୁ କେମିତି ଉପଭୋଗ କରୁଛନ୍ତି? ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହାଡ଼ଭଙ୍ଗା ଶୀତ ପଡ଼ିବାର ଆରମ୍ଭ ହୋଇଛି ଏବଂ ଗତକାଲି ଯଦି କହିବା ଶିମିଳିପାଳ ଅଭୟାରଣ୍ୟରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଥଣ୍ଡା ଅନୁଭୂତ ହେଉଛି ଏବଂ କୁହୁଡ଼ି ସାଙ୍ଗକୁ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ। ଆମେ ଅଛୁ କିଛି ଖିଚିଙ୍ଗରେ, ଆପଣ କିଛି ପର୍ଯ୍ୟଟକଙ୍କୁ ପ୍ରତିକ୍ରିୟା ନେବା, ଯୋଉ ଶୀତ ପଡୁଛି କଣ କହିବେ, କେତେ ଶୀତ ପଡୁଛି ଆଉ କଣ? ଆମେ ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛୁ। ମୟୂରଭଞ୍ଜରେ ବହୁତ ଶୀତ, ଯୋଉଟା କି ଭୁବନେଶ୍ୱର ହେଇପାରିବାନି। ଆମେ ଭାବିନଥିଲୁ ଶୀତ, ଆମେ ବି କିଛି ମାନେ ପ୍ରିପାରେସନ ଆସିନଥିଲୁ, ନର୍ମାଲି ଆସିଥିଲୁ। ତ ଯୋଉମାନେ ଆସିବେ ପ୍ଲିଜ ସମସ୍ତେ ଶୀତ ବସ୍ତ୍ର ନେଇକି ଆସନ୍ତୁ, ଏତିକି ଅନୁରୋଧ। ଆଉ ବହୁତ ଭଲ ଲାଗୁଛି ମାଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ମାନେ ଅପେକ୍ଷା କରିକି ଅଛୁ। କଣ କହିବେ ଯୋଉ ହାଡ଼ଭଙ୍ଗା ଶୀତ ପଡ଼ିଲାନି, ଆପଣମାନେ ଅନୁଭବ କଣ? ଆମେ ଆଜ୍ଞା ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛୁ, କିନ୍ତୁ ଭୁବନେଶ୍ୱରରେ ଏତେ ଶୀତ ଅନୁଭବ କରିପାରିନଥିଲୁ, କିନ୍ତୁ ଏଠିକି ଆସିବାର ବହୁତ ଶୀତ। ତାପରେ ଏପର୍ଯ୍ୟନ୍ତ ବି ସୂର୍ଯ୍ୟ କିରଣ ପଡ଼ିଲାନି, ତଥାପି ଶୀତ ଛାଡ଼ୁନି, ହାତ କଲାସ ମାନ ନଉଛି। ଆମେ ଏଠି 3ଟାରେ ଆସିକି ପହଞ୍ଚିଲୁ, 3ଟାରେ ଆସିକି ପହଞ୍ଚିଲା ବେଳକୁ ଏତେ ମାତ୍ରାରେ କୁହୁଡ଼ି, ଆମ ଇଚ୍ଛା ହେଲୁ ଗୋଟେ ଗାଧେଇ ପାରିବୁନୁ, କେମିତି କେମିତି ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ସବୁ ସୁବିଧା ଥିଲା, ଧୀରେ ଧୀରେ ଆମେ ଗଲୁ ଗାଧୁଆ ପାଧୁଆ ସାରି। ଶୀତ ଜୋରରେ ହଉଛି, ଏବେ ବି ଖରା ପଡିଲାଣି ବି ଆମେ ଥରୁଛୁ, ମାନେ କହିବାକୁ ବି କିଛି ଇଏ କରିପାରୁନୁ, ଯୋଉଟା ପାଟି ଆମର ଥରିଯାଉଛି, ଏତେ ମାତ୍ରାରେ ଶୀତ ହଉଛି। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛୁ ଆଉ। ଆପଣ ଶୁଣିପାରୁଥିଲେ ଯେ ଯୋଉମାନେ ବାହାରୁ ଆସନ୍ତି ପର୍ଯ୍ୟଟକ ଶୀତ ବସ୍ତ୍ର ନେଇକି ଆସନ୍ତୁ, ଯେହେତୁ ଏଠି ଶୀତ ପଡୁଛି, ଇଏ ଶୀତକୁ ଉପଭୋଗ ନିହାତି ଭାବରେ କରୁଛନ୍ତି। ଯୋଉଭଳି ଭାବରେ ଦିନ ଏବଂ ସନ୍ଧ୍ୟାରେ ବି ବର୍ତ୍ତମାନ ନିଆଁ ଜାଳି ଲୋକମାନେ ବସୁଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।